ନିଶ୍ଚିତ ଭାବରେ ଆପଣ କହିପାରିବେ ଯେ ଡିଲଏଟ୍ ଗୋଟେ ଗଣାଯାଏ ବିଗ୍ ଫୋର୍ କମ୍ପାନୀଜ୍ ଭିତରେ, ଆଉ ସେଇଭଳିଆ କମ୍ପାନୀ ଯେତେବେଳେ ଓଡ଼ିଶାରେ ନିଜର ହବ୍ ବା ନିଜର ଅଫିସ୍ ଓପନ୍ କରୁଛି, ଆଉ ଦ୍ୟାଟ୍ ଟୁ ତା ଷ୍ଟ୍ରେଙ୍ଥ ଅଟ୍ ବି ମୋର ଦେନ୍ 700 to 800, ତ ଆପଣ ଭାବି ନିଅନ୍ତୁ ଯେ ଅଦର କମ୍ପାନୀଜ୍ ମାନେ ଅଲସୋ ବି ଇଣ୍ଟରେଷ୍ଟେଡ୍। ଗୋଟେ ଏଇଟା ବେଞ୍ଚମାର୍କ ଆମେ କହିପାରିବା, କାରଣ ଡେଲଏଟ୍ ଏମିତି ଗୋଟେ କମ୍ପାନୀ ଯେଉଁଥିରେ ସବୁ ସେକ୍ଟରରେ ଆପଣ ବ୍ୟାଙ୍କିଂ ଦେଖନ୍ତୁ, ଆପଣ ସିକ୍ୟୁରିଟି ଦେଖନ୍ତୁ, ଆପଣଙ୍କର ଏନି କାଇଣ୍ଡ ଅଫ୍ ଅଡିଟିଂ ଦେଖନ୍ତୁ, ଯେଉଁଟାକି ତାର ସେତିକି ଏକ୍ସପର୍ଟାଇଜ୍ ବା ସେତିକି ମ୍ୟାନ୍ ପାୱାର ବା ସେଇ ଟପ୍ ଲେବଲ୍ କମ୍ପାନୀ ଯଦି ଯେତେବେଳେ ଆସୁଛନ୍ତି ଓଡ଼ିଶାକୁ, ତ ଡେଫିନେଟଲି ଓଡ଼ିଶାର ମାନ ବୃଦ୍ଧି ହେବା ସହିତ ଜବ୍ ଅପରଚୁନିଟି ଟ୍ରିପଲ୍ ଲେବୁଲରେ ଗ୍ରୋଥ୍ ହେଇପାରିବ। ସବୁଠୁ ବଡ ଇମ୍ପାକ୍ଟ ମୁଁ କହିବି, ଯେତେବେଳେ ଆମେ କୌଣସି ଆଇଟି ପିଲା ବାହାରକୁ ଯାଆନ୍ତି, କୌଣସି ଜାଗାରେ ଜବ୍ କରନ୍ତି ବା କୌଣସି, ତ ସେତେବେଳେ ଏକ୍ସପିରିଏନ୍ସ କାଲକୁଲେଟ୍ କରାଯାଏ, ଆଉ ସେ ଏକ୍ସପିରିଏନ୍ସଟା କୋଉ ଜାଗାରୁ ନେଇକି ଆସି, କୋଉ କମ୍ପାନୀରୁ ନେଇକି ଆସି, ସେଇଟା ମଧ୍ୟ ବେଳେବେଳେ କାଲକୁଲେଟ୍ କରାଯାଏ। ଯୋଉ ଜାଗାରେ କି ଆପଣ ଦେଖନ୍ତୁ ଓଡ଼ିଶାରେ ଯଦି ଡେଲଏଟ୍ ପିଲା କାମ କରୁଛନ୍ତି, ଡେଫିନେଟ୍ ଅଦର କମ୍ପାନୀଜ୍ ଅଲସୋ ବି ଇଣ୍ଟରେଷ୍ଟେଡ୍, କାହିଁକି ନା ସେ ବିଗ୍ ଫୋର୍ କମ୍ପାନୀଜ୍ ଭିତରେ ଯାଉଛନ୍ତି ଡେଲଏଟ୍। ଆଉ ଡେଲଏଟ୍ ର ସବୁଠୁ ବଡ ଇମ୍ପୋର୍ଟାଣ୍ଟ ହେଉଛି ୱାର୍କ କଲଚର। ସେ ଯଦି ୱାର୍କ କଲଚର ସହିତ ସେମାନେ ଯୋଉ ଫେସିଲିଟିସ୍ ପ୍ରୋଭାଇଡ୍ କରୁଛନ୍ତି, ଏଗେନ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉ ୱାର୍କ କଲଚର ଡେଭଲପ୍ ହବ, ଓଡ଼ିଶା ପିଲା ବି ସେଥିରୁ ମଧ୍ୟ ବହୁତ କିଛି ଶିଖିବେ, ତା ସହିତ ଅପରଚୁନିଟି ବି ଜେନେରେଟ୍ ହବ, ତା ସହିତ ଆମର ଯୋଉ ଖାଲି ଯେ ଆଇଟି କମ୍ପାନୀ ଖୋଲିଲେ ଆଇଟି ପିପୁଲ ବେନିଫିଟେଡ୍ ହେବେ, ନଟ୍ ଦ୍ୟାଟ୍ ଲାଇକ୍ ଦ୍ୟାଟ୍, ତା ସହିତ ଅଦର ଆନୁଷଙ୍ଗିକ ଜିନିଷ ଗୁଡା ମଧ୍ୟ ଡେଭଲପ୍ ହୁଏ, ଯୋଉଥିରେ କି ଡେଫିନେଟଲି ଡେଲଏଟ୍ ଓଡ଼ିଶାକୁ ଆସିବା ବିଗ୍ ଅପରଚୁନିଟି ଫର ଆଇଟି ପିପୁଲ ଆଜ୍ ୱେଲ୍ ଆଜ୍ ଆଇଟି ଇଣ୍ଡଷ୍ଟ୍ରି ଅଫ୍ ଓଡ଼ିଶା। ନିହାତି, ଯେମିତି ଆମେ ମଧ୍ୟ ପୂର୍ବରୁ ଦେଖୁଥିଲେ ଯେତେବେଳେ ଓଡ଼ିଶାର ଇଞ୍ଜିନିୟରିଂ ପିଲା ପାସ୍ କରୁଛନ୍ତି, ବାଙ୍ଗାଲୋର ଯାଉଛନ୍ତି, ବାହାରକୁ ଯାଉଛନ୍ତି, କିନ୍ତୁ ଦକ୍ଷତା ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ ବା ଗତକାଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ମଧ୍ୟ କହୁଥିଲେ, ଓଡ଼ିଶାରେ ଯୁବବର୍ଗଙ୍କ ନିକଟରେ ଟ୍ୟାଲେଣ୍ଟ ରହିଛି କିନ୍ତୁ ଓଡ଼ିଶାରେ ସୁଯୋଗ ନାହିଁ, ଯେଉଁଟାକି ଆଗକୁ କରିବା ପାଇଁ ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପୂର୍ବୋଦୟ ମିଶନ ରହିଛି, ତା ସହିତ ଯାହା ପ୍ରୟାସ ଅଛି, ବ୍ୟକ୍ତିଗତ ପ୍ରୟାସ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ରହୁଛି, ଅଶ୍ୱିନୀ ବୈଷ୍ଣବଙ୍କର ମଧ୍ୟ ରହୁଛି, ଯେ କିଭଳି ଭାବରେ ଓଡ଼ିଶାରେ ଆଇଟି ସେକ୍ଟରକୁ ଆଗକୁ ନେବା, ଏବଂ ଏଇ ଏଇ କମ୍ପାନୀ ଆସିବା ପରେ ଆପଣ ଯେମିତି କହୁଛନ୍ତି ଯେ ଅନ୍ୟ କମ୍ପାନୀମାନେ ମଧ୍ୟ ନିଜକୁ ଓଡ଼ିଶାରେ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରିବେ, ଓଡ଼ିଶାରେ ମଧ୍ୟ ସେଣ୍ଟର ଖୋଲିବା ପାଇଁ ଚେଷ୍ଟା କରିବେ, ଏବଂ 5G ଗତକାଲି ଯେଉଁ ଉଦ୍ଘାଟନ ହେଇଛି ଓଡ଼ିଶାରେ, ଏଇଟା କେତେ ଦୂର ଏହାକୁ ଆଉ ଗୋଟେ ବୁଷ୍ଟ ଦେବ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, 5G ଗୋଟେ ଡିଫରେଣ୍ଟ ଟପିକ ହେଇଥାଇପାରେ, ବଟ 5G ଗୋଟେ ଏମିତି ଗୋଟେ ଜିନିଷ ଯୋଉଟା କି ଆମେ ଯୋଉ ବ୍ୟାଣ୍ଡୱିଡ୍ଥ ରେ ପାଉଛେ ବା ଆମେ ଯୋଉ ଟେଲିକମ୍ ଲାଟେନ୍ସି ଅଛି, ଟେଲିକମ୍ ଲାଟେନ୍ସି ଓଡ଼ିଶାର ଯଦି ଆଭରେଜ୍ ଆମେ କରାଯାଏ 62.26, ଯୋଉଟା କି ବିଗତ 2014-13 ଆମର ଥିଲା ଇଟ୍ 61 point something, ଯୋଉଥିରେ କି 1% ଇନକ୍ରିମେଣ୍ଟ ଘଟିଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ସେଟା କେତେ ଜଲ୍ଦି ମୋର ଡେଭଲପ୍ ହବ, ଆଉ ଲାଟେନ୍ସି ରେଟ୍ କେତେ ମାତ୍ରାରେ ବଢ଼ିବ। ଆମେ ଯେ 5G ଏଠି ଓପନ କରିଦେଲେ, 5G ସବୁ ଜାଗାରେ ପହଞ୍ଚିବା ଦରକାର, ଏଇଟା ସମୟ ସାପେକ୍ଷ, କିନ୍ତୁ ଇଟ୍ ଇଜ୍ ଏ ୱେଲକମ୍ ଷ୍ଟେପ୍। କାହିଁକି ନା ଯେହେତୁ ଏମିତି ଭାବରେ ଚିନ୍ତା କରିବା ଗୋଟେ ବଡ କାଠିକପାଠ, ଆଉ ଦୁଇ ହ୍ୟୁମାନ ରିସୋର୍ସେସ, ଟେକ୍ନିକାଲ ରିସୋର୍ସେସ, ଆପଣଙ୍କୁ ଟାୱାର ସେଟଅପ୍ କରିବାକୁ ପଡିବ, ଯେମିତି ଆମେ କହୁଥିଲେ 2500 ଟାୱାର ସେଟଅପ୍ କରିବାକୁ ମାନ୍ୟବର ମନ୍ତ୍ରୀ ଏକ୍ସପେକ୍ଟ ରଖିଛନ୍ତି, ବଟ୍ ଆମର ରିକ୍ୱାରମେଣ୍ଟ ଅନୁସାରେ ଆମର ଅଛି ମାତ୍ର 500 ଟାୱାର, ତ ସେଇ ସବୁ ଜିନିଷକୁ ମଧ୍ୟ ଆନୁଷ୍ଠାନିକ ଭାବରେ ଡେଭଲପ୍ କରିବାକୁ ପଡିବ। କିନ୍ତୁ ଇନିସିଏଟ୍ ହେଲେ ତ ଜଣେ ଡେଭଲପ୍ କରିପାରିବ, ଆଉ ସେ ସେଥିରେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୋଲାବରେସନ୍ ମଧ୍ୟ ଦରକାର। ତା ସହିତ ଯେକୌଣସି ସିଷ୍ଟମ ଗୋଟେ ଆସୁଛି, ନୂଆ ଟେକ୍ନୋଲୋଜି ଆସୁଛି, ଆପଣ 10 times ବା 20 times ମୋର ସ୍ପିଡ୍ରେ ପାଇବେ। ତା ସହିତ ଆପଣ ଯୋଉ ୱାର୍କ ଆପଣ ଦେଖୁଛନ୍ତି ବ୍ୟାଙ୍କରେ ଲମ୍ବା ଲାଇନ, କି ଇ ଡିଷ୍ଟ୍ରିକ୍ଟ ବଗେରା ହଉ, କି କୌଣସି ପ୍ରକାର ଆପଣ ଏଜୁକେସନ ସେକ୍ଟର ଯୋଉ ଲମ୍ବା ଲାଇନ ରହୁଛି, ଲୋକମାନଙ୍କୁ ସ୍ଲୋଲି କାମ ହେଲା ବେଳକୁ କେତେବେଳେ ଲାଇନ ଡାଉନ ରହୁଛି, ସେସବୁ କମ୍ପ୍ଲେକ୍ସିଟି ରହିବନି।